କେସ୍ କରିଥିଲି ମାଛ ମାରିକି ଖାଇଲେ ମୁଁ କିଏ କେସ୍ କଲି ବୋଲି ଏହା କରିଛି ମୋତେ ଆଉ ସେଇ ରାଗରେ ମୋତେ ଏହା କରୁଛନ୍ତି ସମସ୍ତେ ଆଉ ମହାକାଳ ସରପଞ୍ଚ ସାବିତ୍ରୀ ରାଉତ ମହାକାଳ ମୁଁ ଆସିଛି ସାତ ମାସ ହେଲା ମୁଁ ଗାଁରେ ରହୁନି ମୋତେ ଘରେ ଫେରେଇ ଦେଉନାହାନ୍ତି ସାତ ମାସ ହେଲା ତାପରେ ବାଡ଼ାମରା କଲେ ଘର ଦ୍ୱାର ଭାଙ୍ଗିଲେ ସବୁ ଏମିତି ବାଡ଼ାମରା କରିକି ଘରେ ଫେରେଇ ଦେଉନାହାନ୍ତି ଗାଁ ଲୋକ ସମସ୍ତେ ତାପରେ ଯେତେବେଳେ ରଖେଇ ଦେଉନାହାନ୍ତି ମୋ ପିଲାଙ୍କୁ ନେଇକି ମୁଁ ଗଲି ଭାରି ଗାଁ ଛାଡ଼ିକି ସାତ ମାସ ହେଲେ ଏହା ତା ଘରେ ରହୁଛି ଏମିତି ହେଇଛି ଆଉ ତାପରେ ମୋ ପିଲାଙ୍କ ନାଁରେ ମିଛ କେସ୍ କରୁଛନ୍ତି ତାପରେ ମ୍ୟାଡ଼ାମ ଆପଣ ତ ଚାହିଁଲେ ସେଠି ଲୋକାଲ ପୋଲିସରେ କରିପାରିଥାନ୍ତି ଅଭିଯୋଗ ନବୀନ ନିବାସ ଆସିବାକୁ ପଡ଼ିଲା ଆପଣଙ୍କୁ ଅଭିଯୋଗ କରୁଛୁ କହି ଆମକୁ ଦେଲେନି କାହାକୁ ଅଭିଯୋଗ କାହାକୁ ଅଭିଯୋଗ କରୁଛନ୍ତି କାହା ସହିତ ଖାଇଥିଲେ ମୁଁ ସମସ୍ତ ପାଖକୁ ଯାଇଛି ମୁଁ ଆସିଛି ତାଙ୍କ ପାଖକୁ ମୁଁ କ'ଣ ନ୍ୟାୟ ପାଇବି ଆଉ କେସ୍ କରିଥିଲି କାହିଁକି ଗୋଟେ ସରପଞ୍ଚ ହିସାବରେ ଯେଉଁ ମାଛ ନିଲାମ ନେଇଥିଲି ସରପଞ୍ଚ ପଞ୍ଚାୟତ ପୋଖରୀ ପଞ୍ଚାୟତ ପୋଖରୀରେ ନିଲାମ ନେଇଥିଲେ ସିଏ ମୋତେ ନ ଜଣାଇକି ରାତି ରାତି ମାଛ ଚୋରି କରି ଖାଇଲେ ଯେମିତି ଖାଇଲେ ମୁଁ କ'ଣ କଲି କେସ୍ କଲି ମୁଁ 15 କେସ୍ କଲି କେସ୍ କଲି ଯେ କେସ୍ର କିଛି ଆରେଷ୍ଟ କରିନାହାନ୍ତି ଆରେଷ୍ଟ କେହି କରିନାହାନ୍ତି କେହି ଶୁଣୁନାହାନ୍ତି କ୍ଷମତାଶାଳୀ ଲୋକ ଯେଉଁମାନେ ମାଛ ମାରିଦେଲେ ତାଙ୍କୁ ଆରେଷ୍ଟ କାହିଁ କରାଯାଉନି ଆମେ ତ ମନ୍ତ୍ରୀଠୁ ଆରମ୍ଭ କରିକି ଏସ୍ଡିପିଓ ଆଇଏସି ସାର୍ ସମସ୍ତଙ୍କ ପାଖରେ କଲେକ୍ଟର ସମସ୍ତଙ୍କୁ ଡିଜିଆଇଜି ସମସ୍ତଙ୍କୁ ଯାଇକି ଆମେ ଯେ ଆମକୁ ନ୍ୟାୟ ମିଳୁ ବୋଲି ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି କି ମାନେ ସବୁ ଜାଗାରେ ଆମେ ଫେଲୁଅର୍ ହେଲୁ ସେଥିଲାଗି ଆମେ ଆଶା ରଖିଛୁ ଯେ ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦେବେ ଆମେ କେମିତି ଶାନ୍ତି ଭାବରେ ଆମ ଘରକୁ ଫେରିବୁ ଆମ କଥା କେଉଁଠି ଯେହେତୁ ଶୁଣିଲାନି ଆମେ ସେଥିପାଇଁ କି ଆମେ ଭାବିଛୁ ଯେ ଏଠିକି ଆସିଲେ ମୁଖ୍ୟମନ୍ତ୍ରୀ ସରପଞ୍ଚ କଥା ନ ଶୁଣିଲେ ଗାଁ ଲୋକ ମାଛ ମାରିଦେଲେ ନିହାତି ଭାବରେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ମହିଳା ବିକାଶ ପାଇଁ ଗୋଟେ ଏମିତି ଗୋଟେ କ'ଣ ଗୋଟେ ଯୋଜନା କରିଛନ୍ତି ସେଥିଲାଗି ଆମେ ଆଶା ରଖିଛୁ ଯେ ଆମକୁ ଏଠି ହିଁ ନ୍ୟାୟ ମିଳିବ ଆମେ ସେଥିଲାଗି ହିଁ ଏଠିକି ଆସିଛୁ ଏଥିପାଇଁ କି ଲେଙ୍କା ସାର୍ ଏସ୍ଡିପିଓ 14 ଏସ୍ଡିପିଓ ଲେଙ୍କା ସାର୍ ଆଇଏସି ଖୁଣ୍ଟୁଣି ଆଇଏସି ବାମଦେବ ସ୍ୱାଇଁ ସିଏ ହିଁ ଦାୟୀ ସିଏ ହିଁ ଗାଁ ଲୋକଙ୍କୁ ସପୋର୍ଟ କରୁଛୁ ସିଏ ବି ଶୁଣୁନାହାନ୍ତି ସିଏ ବି ଆମେ ବି ଯାଇକି ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ ମୋ ଶାଶୁ ଦେଖୁଛନ୍ତି ତ ସେ ବୁଢ଼ୀ ମାଆ ମାନେ କେତେ ଏଜ୍ ଲୋକ ସିଏ ବି ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପାର୍ଟି ଅଫିସକୁ ଯାଇଥିଲୁ ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ କିନ୍ତୁ ସିଏ ବି ଆମ କଥା ଶୁଣିନାହାନ୍ତି ସେଥିଲାଗି ଆମେ ଲାଷ୍ଟ ଡିସିସନ୍ ନେଇଛୁ ମୁଁ ଆମ ଗାଁକୁ ଯାଇପାରୁନି ପାଠ ଘାଟ ପାଇପାରୁନି ଆମ ଗାଈ ମୋଟ ଭାଙ୍ଗା ଭାଙ୍ଗି କରୁଛନ୍ତି ଆଉ ଘା ପିଠି ପଶିକି ଆମକୁ ବାଡ଼ା ବାଡ଼ି କରୁଛନ୍ତି ଆଜ୍ଞା ଇଏ ହେଉଛନ୍ତି ମୋର ଶାଶୁ ସାବିତ୍ରୀ ରାଉତ ମହାକାଳ ବସ୍ତ ପଞ୍ଚାୟତର ସରପଞ୍ଚ ଆଜିକି ସାତ ମାସ ହେଲା ଆଜ୍ଞା ସେମାନେ ବହୁତ ଅକଥନୀୟ ଅତ୍ୟାଚାର ପାଉଛନ୍ତି ଆମେ ଆଇଏଏସ୍ଠୁ ନେଇକି ଏସ୍ପି ଡିଜି ପର୍ଯ୍ୟନ୍ତ ଏସ୍ପି କଲେକ୍ଟର ପର୍ଯ୍ୟନ୍ତ ସବୁ ଅଫିସକୁ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆମେ ନ୍ୟାୟ ପାଉନୁ ଆକ୍ଚୁଆଲି ଆମେ ଯେତକ କେସ୍ ସବୁ ଆମ ନାଁରେ ହେଇଥିଲା ମୋ ଶଳାମାନଙ୍କ ନାଁରେ ହେଇଥିଲା କି ମୋ ସମ୍ପର୍କ ନାଁରେ ହେଇଥିଲା ସେସବୁ କେସ୍ର ମଧ୍ୟ ମିଥ୍ୟା ପ୍ରମାଣ ମିଳିଛି ଆମେ ମଧ୍ୟ ଯେଉଁ କେସ୍ କରିଛୁ ଆମର ଘର ଦ୍ୱାର ଭାଙ୍ଗି ଦେଇଛନ୍ତି ଗାଡ଼ି ପୋଡ଼ି ଦେଇଛନ୍ତି ଗାଡ଼ି ଜାଳି ଦେଇଛନ୍ତି ଘରୁ ସୁନାଗହଣା ଲୁଟି ନେଇଛନ୍ତି ଆମ ଏ ଦୁଇ ଭାଉଜଙ୍କୁ ଅକଥନୀୟ ଅତ୍ୟାଚାର କରିଛନ୍ତି ଛୋଟ ପିଲାଙ୍କର ଆପଣ ଦେଖୁଛନ୍ତି ଏ ଛୋଟ ପିଲା ବର୍ତ୍ତମାନ ସେ ସ୍କୁଲ ଯାଇପାରୁନି ପାଠ ପଢ଼ିପାରୁନି ସେ ବର୍ତ୍ତମାନ ଘରେ ରହିପାରୁନି ବାରଦ୍ୱାର ଛୁଣ୍ଡି ପିଣ୍ଡା ହେଉଛନ୍ତି ତେଣୁ ଆମେ ସବୁ ଜାଗାରେ ଟ୍ରାଏ କଲା ପରେ ଆମେ ଦେଖିଲୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଆମକୁ ନ୍ୟାୟ ହିଁ ଦେବେ ତେଣୁ ଆମେ ବାଧ୍ୟ ହୋଇକି ଆଜି ଏଠିକି ଆସିଛୁ କୌଣସି ଜାଗାରେ ଆମକୁ ଆଉ ଆଜ୍ଞା କିଛି ନ୍ୟାୟ ମିଳିଲାନି ଆମେ ପ୍ରତି ଜାଗାକୁ ଯାଇଛୁ ପ୍ରଶାସନର ସହାୟତା ଆମେ ନେଇଛୁ ପୋଲିସକି ଆମ କମ୍ପ୍ଲେନ୍ ଦୁଃଖ ଜଣାଇଛୁ କଲେକ୍ଟରଙ୍କୁ ଜଣାଇଛୁ ଏସ୍ପିଙ୍କି ଜଣାଇଛୁ ଡିଆଇଜିଙ୍କି ମଧ୍ୟ ଜଣାଇଛୁ କ୍ରାଇମବ୍ରାଞ୍ଚରେ ମଧ୍ୟ ଜଣାଇଛୁ ହ୍ୟୁମାନ ରାଇଟ୍ସରେ ମଧ୍ୟ ଜଣାଇଛୁ କିନ୍ତୁ କୌଣସି ଜାଗାରେ ଆଉ ସାତ ମାସ ହେଲା ଆମେ ଆଜ୍ଞା
ଆମ ଦୁଃଖ କେହି ଶୁଣିଲେନି, ଗୁହାରେ ଶୁଣିଲେନି, ଆମ ଘରକୁ ଆମେ ନିଜ ଘରକୁ ଯାଇପାରିଲୁ। ଆମ ଶାଶୁ ଯେଉଁ କହୁଛନ୍ତି ଯେ ଯେଉଁ ମାଛ ମାରିଦେଲେ ସେମାନେ ଯେଉଁ ପଞ୍ଚାୟତ ପୋଖରୀରୁ ଗାଁ ଲୋକ କିଛି ଫଳ ପ୍ରକୃତିର ଲୋକ ମାଛ ମାରିନେଲେ, ସେ ମାଛ ମରାକୁ ନେଇକି ଆମ ଶାଶୁ ଯାଇକି ଖୁଣ୍ଟୁଣି ଥାନାରେ ଆମର କେସ୍ କରିଥିଲେ, ଏବଂ କେସ୍ କରିବା ପରେ ପରେ ସେମାନେ ସେଇ ଆକ୍ରୋଶ ରାଗ ରଖିକି 10/5/2021 ରାତିରେ ସେମାନେ ପୁରା ଦଳବଳ ହୋଇକି ଗାଁ ଯାକ ଠେଙ୍ଗା ତରୁଆଲ ଧରିକି ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକି ଘର ଭିତରକୁ ପଶିଲେ। ମ୍ୟାଡ଼ାମ୍, ସେ ଲୋକ କିଏ ଯେଉଁମାନେ ଘରେ ପଶି ବାଡ଼ିଆ ପିଟା କରୁଥିଲେ, ସେ ଗାଁ ଲୋକ ନା ନାହିଁ, ଆଉ କିଛି ଅଲଗା ମାନେ ଯେଉଁ କେବଳ ଚୋରି ପାଇଁ ଏସବୁ ଘଟଣା ନା ନାହିଁ, ଆଉ କିଛି ଅଲଗା ଅଛି କାରଣ? ଗାଁ ଲୋକ ଆସିକି ଆମ ଘର ଭିତରେ ଆମକୁ ବାଡ଼ାବାଡ଼ି କରିଥିଲେ, ଆମ କଟୁରୀ ଫଟୁରୀ ଧରିକି ଆମ ଘର ଭିତରୁ ଫୋପଡ଼ା ଭାଙ୍ଗି କରିଥିଲେ, କବାଟ ଭାଙ୍ଗିକି ଚୋରି ଫୋରେ କରିକି ଆମକୁ ବାଡ଼ାବାଡ଼ି ବି କରିଛନ୍ତି। ଆଜ୍ଞା, ସେଇ ଗାଁ ଲୋକ ତ ଆପଣଙ୍କୁ ଭୋଟ ଦେଇକି ସରପଞ୍ଚ କରିଥିବେ, ଆପଣଙ୍କୁ କାହିଁ ବାଡ଼େଇଲେ? ମାଛ ନେଇଛନ୍ତି, ଆମକୁ ଜଣେଇ ବି ନାହାନ୍ତି, ଯେହେତୁ ପଞ୍ଚାୟତ ପୋଖରୀ ଗୋଟେ ସରପଞ୍ଚ ତାଙ୍କୁ ଜଣେଇବା ଦରକାର, କୌଣସି ସରପଞ୍ଚକୁ ନ ଜଣେଇ ନ ପଚାରିକି ସେ ମାଛ ମାରିକି ଖାଇଛନ୍ତି। ସରପଞ୍ଚ କେସ୍ କରାହେଲା, ସେଥିରେ ତାଙ୍କ ରାଗ ରହିଗଲା।